It is up to them. Who are you to instigate that? Please go. Please cast your vote. Who are you? This is Orissa. Orissa. Whatever may be. Orissa police is here. Whatever may be. Not you. कोटिया रे पुणी आंध्र रो वोट जिला प्रशासन 144 धारा को मानिलेनी वोटर पुलिस जनता मुहामुहि ये हेउची विवादिय कोटिया ग्रामपुंजर आंध्र सीमांतर थिबा अंचल रो दृश्य जेतेबेले आंध्र करूथुबा जिल्ला परिषद निर्वाचन रे वोट देबाकू लोके 144 धारा को मानि नथिले सेइपरि विवादिय नेदिरबालसा वोट केन्द्र रे देखा देखा चापा उत्तेजना भोटर ओडिशा पुलिस और नेता को मध्य धस्ताधस्ति होता बेले 144 धारा को उल्लंघन करी मतदान करते भोटर आंध्र निर्वाचन में अंशग्रहण नक प्रशासन प्रयास फसर फाटी तलई गंजर पदर पाटू सिनेरी और फगुड़ सिनेरी लोके 144 धारा उल्लंघन कर भोट दे ସେତେବେଳରୁ ଆନ୍ଧ୍ର ସରକାର ସୁବିଧା କରୁଛି ବର୍ତ୍ତମୁରୁ ବିଏ ଯାଏ ପାଠ ପଢ଼ାଉଛନ୍ତି ଆଉ ଗୋଟେ ପିଲାକୁ 15,000 ଦେଉଛନ୍ତି ଆଉ ରାଇତ ବରସ ବୋଲିକରି 13,500 ଦେଉଛନ୍ତି ଆଉ ଆମ ଓଡ଼ି ବୋଲିକରି 15,000 ଦେଉଛନ୍ତି 45-50 ଲୋକମାନଙ୍କୁ 18,550 ଦେଉଛନ୍ତି ସେ ଲୋକମାନେ ସେଥିପାଇଁ ସେମାନେ ଛାଡ଼ୁ ନାହାନ୍ତି ଆମର ତ ଆନ୍ଧ୍ରର ସୁବିଧା ହେଉଛି ଆନ୍ଧ୍ର ଆମେ ଚାହୁଁନି ଯା ଆମର ଗାଁ ବି ଆମର ଗାଁର ଲୋକ ସମସ୍ତେ ଆନ୍ଧ୍ରକୁ ଆମେ ଭୋଟ ଦେବା ଆନ୍ଧ୍ରର ସୁବିଧା ହେଉଛି ବୋଲି ତମ ଗାଁରେ କେତେ ଲୋକ ଆସିଛ ଭୋଟ ଦେବା ପାଇଁ 180 ଜଣ କେମିତି ଆଇଲ ଆମେ ତ ଗାଡ଼ିରେ ଆଇଲୁ ସେଠାରୁ ରାସ୍ତା ପତ୍ର ପକାଇ ଦେଲାରୁ ଆମେ ଚାଲି କରି ଲୋକମାନେ ଚାଲି କରି ଆସୁଛନ୍ତି ଆନ୍ଧ୍ର ଗ୍ରହଣ କରୁଛନ୍ତି ଆନ୍ଧ୍ର ଚାଲି କରି ଆସିକିନା ଭୋଟ ଦେଉଛୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ କରୋନା ପାଇଁ 144 ଧାରା ଜାରି ହୋଇଥିଲା ବୁଧବାର ରାତିରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଆନ୍ଧ୍ର ପୋଲିସ ଟେଣ୍ଟ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଛି ଯାହାକୁ ଆନ୍ଧ୍ର ପୋଲିସ ଖଣ୍ଡନ କରିଛି କୋଟିଆର ଅମାନିଆ ଭୋଟରଙ୍କୁ ମନେଇବାକୁ ପ୍ରୟାସ ଜାରି ରଖିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓଡ଼ିଶା ମାଟିରେ ଆସି ସେମାନଙ୍କୁ ଧରିକିକୁ ଆମେ ବରଦାସ୍ତ କରୁ ତେଣୁ ଆଜି ସକାଳେ ଆମେ ସମସ୍ତ ସର୍ବଦଳୀୟ ବିଧାୟକମାନେ ସବୁ ଆସିବୁ ତେଣୁ ତାଙ୍କୁ ସେମାନେ କ୍ଷମା ମାଗିଲେ କହିଲେ ନାହିଁ ଏଭଳି ଆଗାମୀ ଦିନରେ ହେବନି ଇଟ୍ ଇଜ୍ ନେରେଳ ବାଲସା ବିଲଙ୍ଗସ୍ ଟୁ ଆନ୍ଧ୍ରପ୍ରଦେଶ So as of now, it is in our jurisdiction only in our state and we have got police station also including this jurisdiction Nerella Valasa and all. Even previously conducted panchayat elections, general elections, all the elections were held here and people have freely participated in a voting process. So there is no force at all. People are always free to go anywhere and to vote anywhere. ఈ కోవిడ్ గైడ్లైన్ సంబంధించి ఇక్కడ కొన్ని రెస్ట్రిక్షన్స్ పెట్టున్నారు నేను అన్ని ఫెలో ఆఫీసర్స్కి రిక్వెస్ట్ చేస్తున్నారు అందరికీ ఎవరు ఎవరు వస్తున్నారు అందరికీ మన పోలీస్ పోలీస్ పర్సనల్ మన పోలింగ్ స్టాఫ్ అన్ని కోవిడ్ గైడ్లైన్ ఫాలో చేస్తున్నారు ఆంధ్ర పోలీస్ లోకకు ఓట్ దేవకు ప్రవర్తవుతు అభియోగ కరిచింది కాంగ్రెస్ విధాయక తారాప్రసాద్ బైపర్ ଯାହାକୁ ନେଇ ଆନ୍ଧ୍ର ପୋଲିସ ଓ ଓଡ଼ିଶା ନେତାଙ୍କ ମଧ୍ୟରେ ହୋଇଥିଲା ବଚସା ଆମ ପିଲା ପାଠ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି ସୁବିଧା ଅଥଚ ଓଡ଼ିଶାରେ ଆମେ ସୁବିଧା ପାଉନୁ ଆମେ ଯଦି ଭୋଟ ଦେବାକୁ ନ ଯିବୁ ହୁଏ ତ କାଲିକି ଆମ ପିଲାଙ୍କୁ ହଷ୍ଟେଲରୁ ବାହାର କରିଦେଇପାରୁନୁ ଏଥିପାଇଁ ଆମେ କେସ୍ ଡିସିସନ୍ ନହେଲା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କେସ୍ ଡିସିସନ୍ ନହେଲା ପର୍ଯ୍ୟନ୍ତ ଆମେ ଦୁଇ ପଟେ ଭୋଟ ଦେବୁ ସେମାନେ ଓଡ଼ିଶାର ଲୋକ ଯେହେତୁ ଆନ୍ଧ୍ର ସରକାର ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଇଛି ତାଙ୍କ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ଦେଇଛି ତାଙ୍କ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ସେଇଥିପାଇଁ ସେମାନେ ବ୍ୟାକ୍ଗ୍ରାଉଣ୍ଡ ଯିବା ପାଇଁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବିଜେଡ଼ି ସରକାର ଆମ ରାଜ୍ୟର ମାନେ ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ତା'ର ଆନ୍ତରିକତା ନାହିଁ ମୁଁ ଆମର ସରକାରଙ୍କୁ ଅନୁରୋଧ ଏବଂ ଦାବି ତୁରନ୍ତ ବିଷୟରେ ପଦକ୍ଷେପ ନିଅନ୍ତୁ ନହେଲେ ଓଡ଼ିଶାବାସୀ କେବେ ହେଲେ ବିଜେଡ଼ି ସରକାରଙ୍କୁ କ୍ଷମା ଦେବେ ନାହିଁ ଓଡ଼ିଶାରେ ସେମାନେ ST ଷ୍ଟାଟସ୍ ପାଉଛନ୍ତି ST ଷ୍ଟାଟସ୍ ପାଇବା ଦ୍ୱାରା ତାଙ୍କ ପିଲା ଆନ୍ଧ୍ରରେ ହଷ୍ଟେଲରେ ଦେଇକି ପାଠ ପଢ଼ି ପାରୁଛନ୍ତି ଚାକିରିରେ ତାଙ୍କୁ ରିଜର୍ଭେସନ୍ ମିଳୁଛି ଏବଂ ରାଜନୀତିରେ ମଧ୍ୟ ରିଜର୍ଭେସନ୍ ମିଳୁଛି ସେ ସୁବିଧା କାଳେ କଟିଯିବ ବୋଲି କିଛି ଲୋକ ମାନେ ଡରିକି OBC କାଟେଗୋରି ବା ଅଣ ଆଦିବାସୀ କିଛି ଲୋକ ଭୋଟ ଦେବା ପାଇଁ ବାହାରିଛନ୍ତି କୋଟିଆରେ ଚାଲିଥିବା ନିର୍ବାଚନ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଦୋଷ ଦେଇଛନ୍ତି ପିପିଲି ପ୍ରଚାରରେ ଆସିଥିବା ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ
କହିଛନ୍ତି କୋଟିଆର ବିକାଶ ଦିଗରେ ସ୍ଥାନୀୟ ପ୍ରଶାସନ କାମ ନ କରିବାରୁ ଲୋକେ ଆନ୍ଦ୍ରମୁହାଁ ହେଉଛନ୍ତି। ସୁପ୍ରିମକୋର୍ଟରେ ପ୍ରଥମ ମାମଲା ବିଚାରଧୀନ ଥିବାବେଳେ ପୁଣି ଆଉ ଏକ ପିଟିସନ ଦାୟର କରିଛନ୍ତି। ନିର୍ବାଚନ କଲେ ଆନ୍ଧ୍ର ବିରୋଧରେ କୋର୍ଟ ଅବମାନନା ମାମଲା ଲାଗି ଆବେଦନ ଦର୍ଶାଇଛନ୍ତି। यही हम मानते हैं कि यहाँ का प्रशासन ये मुद्दा ठीक तरह से हैंडल नहीं करता है और लोग जब कुठिया में आप जाओगे तो वहाँ के लोग यही कहते हैं कि जो डेवलपमेंट वहाँ हो रहा है यहाँ है ही नहीं। तो इन सभी बातों पर यहाँ के प्रदेश का प्रशासन को एक बार सोचना है। ये इट रिफ्लेक्ट्स कम्प्लीटली दी लैक ऑफ डेवलपमेंट इन द स्टेट ऑफ उड़ीसा। 1936 का जो ऑर्डर है वो फॉर्मेशन ऑफ उड़ीसा वो ऑर्डर हमने लगाया है, उसमें बोला है कि दैट ऑर्डर डिमार्केट्स कहाँ से शुरू करके कितना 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 एरिया उड़ीसा के अंदर है, वो दैट ऑर्डर डिमार्केट्स दैट। उन चीज़ों पे बहस होगी, जहाँ हम दिखाएं कोर्ट को ये चीज़ें बहस हो रही है, ऐसा हो रहा है, तो कोर्ट फिल टेक इन टू कंसिडरेशन कि उन्होंने कंटेम्प्ट करा है, अंडरटेकिंग क्या करा है, नहीं करा है, दैट एवरीथिंग हैज़ टू डिसाइडेड बाय कोर्ट। एंड आई बिलीव कि अब जो मैटर है इट इज़ कम्प्लीटली इन द प्लीडिंग्स आर कम्प्लीट फर्दर। अब खाली एडजमेंट अगर कोई होता है तो होगा, बट इसके बाद फाइनल डिसीजन के लिए आर्गुमेंट्स ही होने चाहिए। आगुआ सतर्क हेलेनी ओडिशा सरकार फलरे कोटियारे पंचायत निर्वाचन करिवारे सफल हला आंध्र, एवं जिला परिषद निर्वाचन करिवारे भी सफल हला। कोटियारे काहीकि थरकु थर आंध्रर दादागिरी, कोटिया जबरदस्त लक्ष्यरे नाहांत आंध्र सरकार। बारंबार निर्वाचन करवा द्वारा आंध्रर मंद उद्देश्य प्रमाणित होता बेले एवं भी सोईछति ओडिशा सरकार। कोरापुट नारीडी वालसारू गोपाल पाड़ी गजपतिरू जितेन्द्र बारिक एवं दिल्ली गगन विश्वाल रिपोर्ट अर्गस न्यूज।